ବୋହୂକୁ ଦୁଷ୍କର୍ମ ଅଭିଯୋଗରେ ଶ୍ୱଶୁର ଅଟକ। ମୟୂରଭଞ୍ଜ ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତ ଶ୍ୱଶୁରଙ୍କୁ ଜାମସେଦପୁର ବିଷ୍ଣୁପୁର ଥାନାରେ ଅଟକ ରଖିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର 498A 307 376 ମାମଲା ରୁଜୁ ହୋଇଥିବା ରାଇରଙ୍ଗପୁର ଏସ୍ଡିପିଓ ଅଜୟ କୁମାର ଧର ସୂଚନା ଦେଇଛନ୍ତି। ଏଥିସହ କୁକର୍ମ ଜାଣିବା ପରେ ବହୁ ଘରଲୋକ ଅଭିଯୁକ୍ତ ଶ୍ୱଶୁରକୁ ପିଟିଛନ୍ତି। ରାଇରଙ୍ଗପୁର 5 ନମ୍ବର ୱାର୍ଡ ବଜାର ସାହିରେ ଗତକାଲି ଘରେ କେହି ନଥିବା ବେଳେ ଶ୍ୱଶୁର ଜଣକ ବହୁକୁ ଦୁଷ୍କର୍ମ କରିଥିଲା। ଏହାପରେ କଥା ପ୍ରଘଟ ଆଶଙ୍କାରେ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲା। ବହୁ ଚିତ୍କାର କରିବାରୁ ତାଙ୍କ ସ୍ୱାମୀ ବଞ୍ଚାଇବାକୁ ଆସି ସାମାନ୍ୟ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ବହୁକୁ ଜାମସେଦପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।